ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମୋର ଗୋଟେ ସୁନ୍ଦର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ନିକଟ ଅତୀତରେ ରାମନବମୀ ଗଲା। ସେଇ ରାମନବମୀ ଦିନ ମୋ ଘର ପାଖରେ ଥିବା ଗୋଟେ ଜଗନ୍ନାଥ ମନ୍ଦିରକୁ ମୁଁ ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଘରୁ ବିଳମ୍ବରେ ବାହାରିଲି। ମନରେ ଅନେକ ଶଙ୍କା ଥାଏ, ମନ୍ଦିର ପହଡ଼ ପଡ଼ିଯାଇନଥିବ ତ? ପ୍ରଭୁଙ୍କୁ ଆଜି ମୋର ଦର୍ଶନ ହୋଇପାରିବ ତ? ଏମିତି ଅନେକ କିଛି ଭାବିକି ଯାଉଥାଏ ଭଗବାନଙ୍କୁ ଡାକି ଡାକିକି। ଯେତେବେଳେ ମନ୍ଦିରରେ ପହଞ୍ଚିକି ମନ୍ଦିର ପାଖରେ ଥିବା ଦୋକାନରୁ ମୁଁ ଦୀପଟେ କିଣି ମୋ ନନାଙ୍କୁ ପଚାରିଲି, "ନନା, ମନ୍ଦିର ପହଡ଼ ପଡ଼ିନି ତ?" ନନା କହିଲେ, "ନାଇଁ ନାଇଁ, ପହଡ଼ ପଡ଼ିନି, କିନ୍ତୁ ସମୟ ହୋଇଗଲାଣି, ପହଡ଼ ପଡ଼ିଯିବ, ଆପଣ ଶୀଘ୍ର ଯାଆନ୍ତୁ।" ମୁଁ ତାଙ୍କ ଯେତେବେଳେ ସେ କହିଲେ ପହଡ଼ ପଡ଼ିନି, ସେତେବେଳେ ମୋତେ ଟିକେ ଆଶ୍ୱସ୍ତି ଲାଭ ହେଲା। ମୁଁ ସଙ୍ଗେ ସଙ୍ଗେ ମନ୍ଦିରକୁ ଗଲି। ଦୀପ ଦେଇ ସାରିକି ଭଗବାନଙ୍କର ସେ ଯେଉଁ ଫୁଲର ବେଶ ଦେଖିକି ମୋ ଆଖିରେ ଆଉ ଲୁହ ରହିଲାନି। ଯେଉଁ ସେ ଯେଉଁ ଅପୂର୍ବ ବେଶ ଭଗବାନଙ୍କର, ତାକୁ ସୁନ୍ଦର ଭାବରେ ମୁଁ ଦର୍ଶନ କଲି। ତାପରେ ମୁଁ ମନ୍ଦିର ବେଢ଼ା ଭିତରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ମୋର ଭଗବାନଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କଲି, କାରଣ ମୁଁ ବିଳମ୍ବରେ ବାହାରିଥିଲି। ଯାହା ହଉ, ସେ ପର୍ଯ୍ୟନ୍ତ ଭଗବାନ ମୋତେ ଅପେକ୍ଷା କରି ରହିଥିଲେ ତାଙ୍କର ଦର୍ଶନ ଦେବା ଲାଗି। ତାପରେ ମୁଁ ଏବଂ ମୋର ଦୁଇ ଝିଅ ଆମେ ମନସ୍ଥ କଲୁ, ସେଇଠି ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ପ୍ରସାଦ ନେଇକି ଘରକୁ ଆସିବୁ ବୋଲି। ଯେତେବେଳେ ପ୍ରସାଦ କାଉଣ୍ଟରକୁ ମୁଁ ଗଲି, ସେଠି ସେ ଅଲରେଡ଼ି ସେ କାଉଣ୍ଟର ଆଗରେ ଲେଖା ହେଇଯାଇଥିଲା କ୍ଲୋଜ୍ ବୋଲି। ତଥାପି ମୋ ମନ ବୁଝିଲାନି। ମୁଁ ସେ କାଉଣ୍ଟର ଭିତରକୁ ଗଲି। ସେ ଭାଇଙ୍କୁ ପ୍ରଶ୍ନ କଲି, "ଭାଇ, ଦୁଇଟା ପ୍ରସାଦ ହୋଇପାରିବ କି?" ସେ ଭାଇ ଜଣକ ଉତ୍ତର ଦେଲେ, "ନାଇଁ, ଆପଣ ଯଦି ପୂର୍ବ ଦିନରୁ କି ସକାଳୁ କରିଥିଲେ ହୋଇଥାନ୍ତା। ବର୍ତ୍ତମାନ ସବୁ ବୁକିଂ ହୋଇଯାଇଛି, ଆଉ ହୋଇପାରିବ ନାହିଁ।" ମୁଁ ତାଙ୍କୁ ତଥାପି କହିଲି, "ଭାଇ, ଦୁଇଟା ପ୍ରସାଦ, ବହୁତ ଦୂରରୁ ଆସିଛି ଆଉ ମୁଁ ମୋ ଦୁଇଟା ଝିଅ, ଆପଣ ଦେଖନ୍ତୁ ହୋଇପାରିବ କି ଯଦି, ବ୍ୟବସ୍ଥା କରିଦିଅନ୍ତୁ।" ସେ ବାରମ୍ବାର ମୋତେ ମନା କଲେ। ସେଠୁ ମୁଁ ନିରାଶ ହୋଇକି ଫେରିଲି। ବାସ୍, 5 ପାହୁଣ୍ଡ ଖଣ୍ଡେ ଆସିଛି କି ନାହିଁ, ତା ଭିତରେ ମୁଁ ଅନେକ କଥା ଜଗନ୍ନାଥଙ୍କୁ ନେଇକି ଗାଳି ତ ଦେଉନଥାଏ, ମୋର ଦୁଃଖ ତାଙ୍କ ଆଗରେ ପ୍ରକାଶ ମନେ ମନେ କହୁଥାଏ। ତା ପୂର୍ବରୁ ମଧ୍ୟ ମୁଁ ଦୁଇ ତିନି ଥର ଆସିଛି, ଏମିତି ପ୍ରସାଦ ସେବନରୁ ବଞ୍ଚିତ ହୋଇଥାଏ ମୁଁ। ଆଜି ବି ଭଗବାନ ସେଇଆ କଲ। ଆଜି କେତେ ଆଶା ନେଇକି ଆସିଥିଲି ଆଉ ଟିକେ ପ୍ରସାଦ ପାଇବି ବୋଲି, ତଥାପି ଆଜି ପ୍ରସାଦ ହୋଇପାରିଲାନି। ହଉ, ଠିକ୍ ଅଛି। ଏହା କହିକି ଜଷ୍ଟ 4-5 ପାହୁଣ୍ଡ ଆସିଛି କି ନାହିଁ, ପଛରୁ "ମ୍ୟାଡ଼ାମ୍, ମ୍ୟାଡ଼ାମ୍" ଏମିତି ଆବାଜ ଆସିଲା। ମୁଁ ଯେତେବେଳେ ପଛକୁ ବୁଲିକି ଚାହିଁ ତ ସେ କାଉଣ୍ଟରର ସେ ଭାଇ, ପ୍ରସାଦ କାଉଣ୍ଟରର ସେ ଭାଇ ଜଣକ, ସେ ମୋତେ କହିଲେ, "ଆସନ୍ତୁ, ଆପଣ ନେଇପାରିବେ।" ମୁଁ ତାଙ୍କୁ ପ୍ରଶ୍ନ କଲି, "ଆପଣ ତ କହୁଥିଲେ ହେଇପାରିବନି?" "ନାଇଁ ନାଇଁ, ଆପଣ ଜଷ୍ଟ ଆସିଛନ୍ତି କି ନାହିଁ, ତିନିଟା ପ୍ରସାଦ ସାଙ୍ଗେ ସାଙ୍ଗେ କ୍ୟାନସେଲ୍ ହେଇଗଲା ଆଉ ଆପଣ ଏବେ ନେଇପାରିବେ।" ଆପଣ ବିଶ୍ୱାସ କରିପାରିବେନି, ସେତେବେଳେ ମାନେ ମୋ ଖୁସିର ସୀମା ରହିଲାନି। ମୁଁ ଏବେ ବି କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ଜଷ୍ଟ ମୋ ଭଗବାନଙ୍କୁ ମୋର ଦୁଃଖ କହିଛି, କେମିତି ମୁଁ ପ୍ରସାଦରୁ ଆଗରୁ ବଞ୍ଚିତ ହୋଇଛି ଆଉ ଆଜି ବି ପାଇପାରିଲିନି, ଆଉ ନିମିଷକ ମଧ୍ୟରେ ସେଠି ମୋତେ ସାଙ୍ଗେ ସାଙ୍ଗେ ପ୍ରସାଦ କିଏ ବି ଅର୍ଡ଼ର କରିଥିଲେ ତାର କ୍ୟାନସେଲ୍ ହେଇଯାଉଛି ଆଉ ମୋତେ ତାର ସୁଯୋଗ ମିଳୁଛି। ମୁଁ ସେଇଟା ଆପଣମାନଙ୍କୁ ଶବ୍ଦରେ ପ୍ରକାଶ କରିପାରୁନାହିଁ, ଆପଣମାନେ ବୁଝିପାରୁଥିବେ। ଆଉ ମୁଁ ଖୁସିରେ ପୁଣି ଯାଇକି ପ୍ରସାଦ ନେଇକି ଘରକୁ ଆସିଲି। ଆଉ ମୋର ସତରେ ବହୁତ ସୁନ୍ଦର ଅନୁଭୂତି। ଏମିତି ତ ଅନେକ ଅନୁଭୂତି ଅଛି, କିନ୍ତୁ ନିକଟରେ ଏ ଅନୁଭୂତିଟା ମୋ ସହିତ ଘଟିଥିଲା, ଆପଣମାନଙ୍କ ସହିତ ସେୟାର କଲି। ଏମିତି ଆପଣମାନଙ୍କ ସହିତ ବି ବହୁତ, ଆପଣ ଯେଉଁ ଦେବାଦେବୀଙ୍କୁ ଭଲ ପାଆନ୍ତି ବା ବିଶ୍ୱାସ କରନ୍ତି, ସେ ଜଗନ୍ନାଥ ହୁଅନ୍ତି, ଯେକୌଣସି ଦେବାଦେବୀ ହୁଅନ୍ତୁ, ସେମିତି ଯଦି ଆପଣମାନଙ୍କର କୌଣସି ଭଗବାନଙ୍କୁ ନେଇକି ସୁନ୍ଦର ଅନୁଭୂତି ଥାଏ, ତାହେଲେ ଆପଣ ମୋତେ ମୋର ଇମେଲ୍ ଆଇଡ଼ି ମୁଁ ତଳେ ଦେଇଦେଉଛି, ଆପଣ ମୋତେ ମେଲ୍ କରିପାରିବେ। ନହେଲେ ମୋତେ ମେସେଞ୍ଜର ଥ୍ରୁରେ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କଲେ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ତାକୁ ଉପସ୍ଥାପନା କରିପାରିବି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।